ଭଗବାନ ତ ମନରେ ଅଛନ୍ତି, ଏତେ ଭକ୍ତି କରିକି ଦେଖେଇ ହେବା ଆବଶ୍ୟକ କ'ଣ? ହରେ କୃଷ୍ଣ। ବନ୍ଧୁମାନେ, ସମାଜରେ ପ୍ରାୟ କହିଥାନ୍ତି, ଭଗବାନ ତ ମନରେ ଅଛନ୍ତି, ଭକ୍ତି କରିବା, ମନ୍ଦିର ଯିବା, ଜପ କରିବା, ପୂଜା କରିବା, ଏସବୁର କିଛି ଦରକାର ନାହିଁ। ତ ଆସନ୍ତୁ, ଏହି ଭିଡ଼ିଓରେ ଏହାକୁ ଆମେ ତଥ୍ୟ ଅନୁସାରେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ବନ୍ଧୁମାନେ, ଏଠାରେ ଏକ ପ୍ରଶ୍ନ। ଯଦି ମା ମନରେ ମମତା ଅଛି, ସେ ପିଲାକୁ ସ୍ନେହ କରିବା ଆବଶ୍ୟକ କ'ଣ? ଯଦି ମନରେ ପ୍ରେମ ଅଛି, ପ୍ରକାଶ କରିବାର ଦରକାର କ'ଣ? ସେଇଭଳି ଭଗବାନ ମନରେ ଥାନ୍ତି, କିନ୍ତୁ ଭକ୍ତିକୁ କର୍ମରେ ପ୍ରକାଶ କଲେ ଭକ୍ତି ପୂର୍ଣ୍ଣ ହୋଇଥାଏ। ଭକ୍ତି କରିବା ଅପରାଧ ନୁହେଁ, ଭକ୍ତିକୁ ନେଇ ଅଭିମାନ କରିବା ଅପରାଧ। ଯଦି ଆମ ଭକ୍ତି ଦ୍ୱାରା କାହାକୁ କଷ୍ଟ ନ ହେଉଛି, ଆମେ ଭକ୍ତିକୁ କାହିଁକି ଲୁଚେଇବା? ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ମନ, ବଚନ, କର୍ମ ତିନୋଟି ଏକ ସାଥିରେ ଥିଲେ ସେ ହେଉଛି ପ୍ରକୃତରେ ଭକ୍ତି। ଭଗବାନ ମନରେ ନିଶ୍ଚୟ ଅଛନ୍ତି, କିନ୍ତୁ ଭକ୍ତି ଆଚରଣ କରିବା ଦ୍ୱାରା ସମାଜ ଆଲୋକିତ ହୋଇଥାଏ। ତ ବନ୍ଧୁମାନେ, ଯେଉଁମାନେ ବି କହୁଛନ୍ତି କି ମନରେ ଭଗବାନ ଅଛନ୍ତି, ଭକ୍ତି କରିବା ଆବଶ୍ୟକ ନାହିଁ, ସେମାନେ ତାଙ୍କ ଭକ୍ତିକୁ କର୍ମରେ ପ୍ରକାଶିତ କରିବା ଆବଶ୍ୟକ। ଯଦି ମୋର ତଥ୍ୟଟି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କୃଷ୍ଣ ସଖୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ, ହରି ହରି ବୋଲ।